କର୍ଣ୍ଣାଟକ ଆଇଟି ସଂସ୍ଥାଗୁଡ଼ିକ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ 14 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦେଲେ ପ୍ରସ୍ତାବ। କର୍ଣ୍ଣାଟକର ଆଇଟି ସଂସ୍ଥାଗୁଡ଼ିକର ଏକ ନିଷ୍ପତ୍ତି ଏବେ କର୍ମଚାରୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। କର୍ଣ୍ଣାଟକର ଆଇଟି ସଂସ୍ଥାଗୁଡ଼ିକ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ 14 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରିଥିବା ବେଳେ ଏବେ ଏହାକୁ ନେଇ ବିରୋଧ ହୋଇଛି। କମ୍ପାନୀଗୁଡ଼ିକ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦାଖଲ କରିଛନ୍ତି, କାର୍ଯ୍ୟ ସମୟ ବୃଦ୍ଧି କରିବାକୁ ଦାବି କରିଛନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଏହି ପଦକ୍ଷେପକୁ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଛଟେଇର କାରଣ ଦର୍ଶାଇ ଏହାକୁ ଅମାନବୀୟ ବୋଲି କହି ବିରୋଧ କରିଛନ୍ତି କର୍ମଚାରୀମାନେ। ସୂଚନା ଅନୁସାରେ ରାଜ୍ୟ ସରକାର ଏବେ କର୍ଣ୍ଣାଟକ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1961ରେ ସଂଶୋଧନ କରିବାକୁ ଚିନ୍ତା କରୁଛନ୍ତି। ସେହି ଅନୁସାରେ ଆଇଟି କମ୍ପାନୀଗୁଡ଼ିକ ଚାହୁଁଛନ୍ତି ଯେ ଏହି ପ୍ରସ୍ତାବ ସଂଶୋଧନରେ ଅନ୍ତର୍ଭୁକ୍ତ କରାଯାଉ, ଯାହାଦ୍ୱାରା ଆଇନ ଅନୁଯାୟୀ କାର୍ଯ୍ୟ ସମୟକୁ 14 ଘଣ୍ଟା 12 ଘଣ୍ଟା ଯୁକ୍ତ 2 ଘଣ୍ଟା ଓଭରଟାଇମ୍କୁ ବୃଦ୍ଧି କରିହେବ ବୋଲି କୁହାଯାଉଛି।